ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ಞା, ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରଜ୍ಞା କିଚେନ୍ ୱିଥ୍ ଡେଲି ଲାଇଫ୍କୁ। ଆଜି ମୁଁ ଭେଜିଟେରିଆନ୍ ମାନଙ୍କ ପାଇଁ ଏକ ବିନା ପିଆଜ ରସୁଣରେ ଏକ ପୋଟଳ କୁରୁମା ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖା ବି ଯାଉଛି। ଏଠି ଅଧା କିଲୋ ହବ ପୋଟଳ ଆଉ ଦୁଇଟି ଆଳୁ, ତାକୁ କାଟିକି ନେଇଗଲି। କାଟିକି ସାରିକି କାଟିଲା ପରେ ଏଠି ଦେଖନ୍ତୁ, ମସଲାରେ ମୁଁ ଟମାଟୋ, 2 ଇଞ୍ଚ ହବ ଅଦା ଆଉ କାଜୁ 8-10ଟା ଆଉ ଗୋଟେ ତେଜପତ୍ର। ଆପଣ ଜିରା ଚାହିଁଲେ ବି ନେଇପାରିବେ, ମୁଁ ନେଇନଥିଲି। ଏଠି ଦେଖନ୍ତୁ, ତେଲ କଡ଼େଇ ବସେଇଲା ପରେ ପୋଟଳକୁ ଭଲସେ ଛାଣିଦେଲି। ଛାଣି ସାରିଲା ପରେ ସେଇ ତେଲରେ ଛାଣିଦେଲି। ଆପଣ ଚାହିଁଲେ ବି ପୋଟଳକୁ ଭାଜି ପାରିବେ। ଯେହେତୁ ମୁଁ ତେଲ କଡ଼େଇ ଥିଲା, ମୁଁ ସେଥିପାଇଁ ହିଁ ଛାଣିଦେଲି। ତାପରେ ତା ଦେହରେ ସେଇ ତେଲରେ ଆଳୁକୁ ବି ପକେଇକି ଭଲସେ ଛାଣିଦେଲି। ଯେତେବେଳେ ପରିବା ଛାଣିବେ ନା, ଲୁଣ ପକେଇଦେବେ। ପ୍ରଥମେ ତ ପୋଟଳରେ ଲୁଣ ପକେଇ ତାକୁ ବି ଛାଣିଦେବେ ଆଉ ଆଳୁର ଛାଣିଲା ବେଳେ ଆଳୁରେ ବି ଟିକେ ଲୁଣ ପକେଇଦେବେ, ଯାହାଦ୍ୱାରା ମସଲା ଭିତରକୁ ଲୁଣ ପଶିଯିବ, ପୋଟଳଟା ଖାଇଲା ବେଳେ ପାଟିକି ଖସ୍ତା ଲାଗିବନି। ତାପରେ ଏପଟେ ଦେଖନ୍ତୁ, ତେଲ କଡ଼େଇ ବସେଇଦେଲି। ତାପରେ ସେ ଯେଉଁ ମସଲା ରଖିଥିଲି, ଟମାଟୋ, ଅଦା, କାଜୁର, ତାକୁ ଟିକେ ପେଷ୍ଟ ବନେଇଦେଲି। ହଁ, ମସଲା ବନେଇଲା ବେଳେ ନା ପୁରା ପ୍ଲେନ୍ କରିବେନି, ଟିକେ ଖଦ ଖଦଡ଼ ରହିଲେ ନା ଖାଇବାକୁ ଭଲ ଲାଗିବ। ତାପରେ ଏପଟେ ତେଲ କଡ଼େଇ ବସେଇ ଜିରା ବି ପକେଇଦେଲି। ତାପରେ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ ମସଲାକୁ, ତାକୁ ପକେଇଦେଲି। ଟିକେ 2 ମିନିଟ୍ ହେବ ଟିକେ ଭଲସେ କଷିଲି। ସବୁବେଳେ ଗ୍ୟାସଟାକୁ ସ୍ଲୋ ମିଡ଼ିୟମରେ ରଖିବେ, ନାଇଁ ତ ଏତେ ହାଇ ମିଡ଼ିୟମରେ ରଖିବେନି। ତାପରେ ଏପଟରେ ଯେତେ ପ୍ରକାର ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ପାଉଡ଼ର, ତାକୁ ସବୁ ପକେଇଦେଲି। ପକେଇକି ଭଲସେ ଟିକେ କଷିଦେଲି। ଭଲସେ ଘୋଡ଼େଇ ଘୋଡ଼େଇ କଷିବେ ଆଉ ଗ୍ୟାସଟାକୁ ଟିକେ ମିଡ଼ିୟମରେ ହିଁ ରଖିବେ, ସ୍ଲୋ ନୁହେଁ ତ ମିଡ଼ିୟମ। ହାଇରେ ରଖିବେନି, ଆଉ ମସଲା ତଳେ ଲାଗିବ। ତଳେ ଲାଗିଗଲେ, ଯେତେବେଳେ ତରକାରୀ କରିବେ, ସେ ମସଲାଟା ତଳେ ଲାଗିଗଲେ ନା ତାଳିଆ ଟେଷ୍ଟ ଚାଲି ଆସିବ ଆଉ ଟେଷ୍ଟ ରହିବନି। ତାପରେ ଏଠି ମସଲା ତେଲ ଛାଡ଼ିଲା ପରେ ପୋଟଳ ଆଉ ଆଳୁକୁ ଯେଉଁ ଛାଣିକି ରଖିଥିଲି, ତାକୁ ଏଠି ଦେଇଦେଲି। ଦେଇ ଟିକେ ଭଲସେ ଗୋଳେଇଲି, କାରଣ ମସଲା କଷିଲେ, ପୋଟଳ କଷା ମିଶିଗଲେ ଟେଷ୍ଟଟା ଭଲ ଆସିବ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇଦେଲି। କଲର୍ ବି ଭଲ, କଲର୍ ବି ଚାଲି ଆସିଲାଣି। ଦେଖନ୍ତୁ, ଏପଟରେ ମସଲା କଷିଲା ବେଳେ ଏପଟରେ ମୁଁ ଗରମ ପାଣି ବସେଇ ଦେଇଥିଲି। ତାପରେ ଅଳ୍ପ, ଯେହେତୁ ମୋତେ ସାଇଡ଼୍ ଆଇଟମ୍ର ଡାଲି ବି ଥିଲା, ସାଇଡ଼୍ ଆଇଟମ୍ ଭାବରେ ଏଇଟା ଖାଇବାର ଥିଲା, ତେଣୁ ଅଳ୍ପ ପାଣି ଦେଲି। ଆଉ କୁରୁମାରେ ବି ବେଶୀ ପାଣି ଦେଲେ ନା ଭଲ ଲାଗିବନି, ଭଲ ଲାଗିବନି। ତେଣୁକରି ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ, ଯେହେତୁ ପୋଟଳ ଆଉ ଆଳୁ ଛାଣିଲା ବେଳେ 60%, 70% ସିଝି ଯାଇଥିଲା ଆଉ ଅଳ୍ପ ସିଝିବାର ଥିଲା, ଆଉ ତାକୁ ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବେ। ତାପରେ ସିଝିଗଲା ପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲା ଆଉ ଟିକେ କସୁରୀ ମେଥି ପକେଇ, କସୁରୀ ମେଥିକି ଏମିତି ଟିକେ ଘଷିଦେବେ ହାତରେ ନେଇ, ଟିକେ ଦି ହାତ ପାପୁଲିରେ ତାକୁ ଟିକେ ଭଲସେ ଘଷିଦେବେ। ଘଷି ସାରିଲା ପରେ ତାକୁ ଟିକେ ତା ଉପରେ ଉପରେ ପକେଇଦେବେ। ଆପଣ ଚାହିଁଲେ ବି ଧଣିଆ ପତ୍ର ପକେଇ ପାରିବେ। ଯେହେତୁ ସେ ଧଣିଆ ପତ୍ର ମୋ ପାଖରେ ନଥିଲା, ତେଣୁ କସୁରୀ ମେଥି ହିଁ ପକେଇଦେଲି। ତାପରେ ପକେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବାକୁ ରୁଟି, ଭାତ, ପଖାଳ, ଆପଣ ଯାହା ସହିତ ବି ଚାହିଁବେ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି। ରହି।